ସମସ୍ତଙ୍କୁ ପୌରାଣିକ ଗପଟିଏ ଶୁଣିବାକୁ ବହୁତ ଇଚ୍ଛା। ବୋଉ, ତୁ ଆଜି ପୁରାଣରୁ ଗପଟିଏ କହ। ହଁ, ମୁଁ ଶୁଣିଛି ଦୁନିଆର ପ୍ରଥମ ଲଭ୍ ଷ୍ଟୋରି ଶିବ ଓ ସତୀଙ୍କର। ତୁ ଆମକୁ ସେହି ଲଭ୍ ଷ୍ଟୋରିଟି କହ। ପୁଚୁକିର ତ ଖାଲି ଲଭ୍ ଷ୍ଟୋରିରେ ମନ। ଶିବଙ୍କ ସଙ୍ଗେ ତ ପାର୍ବତୀ ଥାନ୍ତି, ଏ ସତୀ ପୁଣି କିଏ? ହଉ, ଆସ ଆଜି ଦୁନିଆର ପ୍ରଥମ ଲଭ୍ ଷ୍ଟୋରି ବିଷୟରେ ଜାଣିବା ଓ ସତୀ କିଏ ସେ ବିଷୟରେ ମଧ୍ୟ ଜାଣିବା। ମାତା ସତୀ ରାଜା ଦକ୍ଷ ଓ ରାଣୀ ପ୍ରସୂତିଙ୍କର ଝିଅ ଥିଲେ। ରାଜା ଦକ୍ଷ ବ୍ରହ୍ମାଙ୍କର ପୁତ୍ର ଥିଲେ, ତେଣୁ ସେ ମଧ୍ୟ ଅତ୍ୟନ୍ତ ଐଶ୍ୱର୍ଯ୍ୟପୂର୍ଣ୍ଣ ଓ ବଳଶାଳୀ ରାଜା ଥିଲେ। ଦିନେ ରାଜା ଦକ୍ଷ ଓ ରାଣୀ ପ୍ରସୂତି ତାଙ୍କର 16ଟି କନ୍ୟାଙ୍କର ବିବାହ ବିଷୟରେ ଚିନ୍ତା କରୁଥିଲେ। ରାଜା ଦକ୍ଷ ତାଙ୍କର ସମସ୍ତ ଝିଅଙ୍କର ବିବାହ ବଡ଼ ବଡ଼ ଦେବତାଙ୍କ ସହିତ କରିବାକୁ ଚାହୁଁଥିଲେ। ଏହି ସମୟରେ ରାଣୀ ପ୍ରସୂତି ତାଙ୍କର ସବୁଠାରୁ ସାନ ଝିଅ ସତୀ ବିଷୟରେ କହିଲେ ଯେ ସତୀ ମନେ ମନେ ଭଗବାନ ଶିବଙ୍କୁ ପସନ୍ଦ କରିସାରିଛନ୍ତି। ସତୀ ସବୁବେଳେ ଶିବଙ୍କର ପୂଜା ଓ ଆରାଧନାରେ ଲାଗି ରହୁଥିଲେ। ସେ ଶିବଙ୍କୁ ମନେ ମନେ ପସନ୍ଦ କରୁଥିଲେ। ଶିବଙ୍କୁ ପାଇବା ପାଇଁ ସତୀ କଠୋର ତପସ୍ୟା କରିଥିଲେ। ଶିବ ସତୀଙ୍କର ତପସ୍ୟାରେ ଖୁସି ହୋଇ ସତୀଙ୍କୁ ବିବାହ କରିବା ପାଇଁ କଥା ଦେଲେ। କିନ୍ତୁ ରାଜା ଦକ୍ଷ ଏହି ପ୍ରସ୍ତାବରେ ଜମାରୁ ରାଜି ନଥିଲେ, କାରଣ ଶିବଙ୍କ ବେଶଭୂଷା ରାଜକୀୟ ନଥିଲା। ମୁଣ୍ଡରେ ମୁକୁଟ ନୁହେଁ, ଜଟା ଅଛି। ବେକରେ ହାର ବଦଳରେ ସାପ ଅଛି। କେବଳ ବାଘ ଚାଲଟିଏ ପିନ୍ଧି ରହୁଥିଲେ। ସେ କୌଣସି ରାଜମହଲରେ ନୁହେଁ, ବରଂ ପାହାଡ଼ ଉପରେ ବସବାସ କରୁଥିଲେ। ସେ କୌଣସି ରାଜବଂଶରୁ ମଧ୍ୟ ନଥିଲେ, ବରଂ ଭୂତମାନଙ୍କର ସର୍ଦ୍ଦାର ଥିଲେ। ଏମିତି ଗୋଟିଏ ଲୋକ ସହିତ ତାଙ୍କ ଝିଅକୁ କିପରି ବିବାହ ଦେଇଥାନ୍ତେ? କିନ୍ତୁ ସତୀଙ୍କର ଜିଦ୍ ଆଗରେ ରାଜା ଦକ୍ଷ ହାର ମାନିଲେ ଓ ଭଗବାନ ଶିବ ଓ ସତୀଙ୍କର ବିବାହ ହେଲା। ସତୀ ଓ ଶିବ କୈଳାସରେ ଯାଇ ବସବାସ କଲେ। ଦିନେ ରାଜା ଦକ୍ଷ ବ୍ରହ୍ମ ଯଜ୍ଞର ଆୟୋଜନ କଲେ। ଏହି ଯଜ୍ଞକୁ ସେ ସମସ୍ତ ଦେବାଦେବୀଙ୍କୁ ଆମନ୍ତ୍ରଣ କରିଥିଲେ, କିନ୍ତୁ ତାଙ୍କର ଝିଅ ଓ ଜ୍ୱାଇଁଙ୍କୁ ଆମନ୍ତ୍ରଣ କରିନଥିଲେ, କାରଣ ଏବେ ମଧ୍ୟ ସେ ତାଙ୍କ ଝିଅ ଉପରେ ରାଗିଥିଲେ ଓ ଜ୍ୱାଇଁଙ୍କୁ ତୁଚ୍ଛ ମନେ କରୁଥିଲେ। କିନ୍ତୁ ସତୀ ଯେତେବେଳେ ଏହି ବ୍ରହ୍ମଯଜ୍ଞ ବିଷୟରେ ଜାଣିଲେ, ସେ ଭଗବାନ ଶିବଙ୍କୁ କହିଲେ, ଚାଲ ଆମେ ଏହି ଯଜ୍ଞରେ ଯୋଗ ଦେବା। ଭଗବାନ ଶିବ କହିଲେ, ରାଜା ଦକ୍ଷ ଆମକୁ ନିମନ୍ତ୍ରଣ କରିନାହାନ୍ତି, ତେଣୁ ଆମେ ସେଠିକି ଯିବା ଠିକ୍ ହେବ ନାହିଁ। କିନ୍ତୁ ସତୀ କହିଲେ, ଆମେ ତ ଘର ଲୋକ, ଆମକୁ ନିମନ୍ତ୍ରଣର କ'ଣ ଆବଶ୍ୟକ ଅଛି? ଭଗବାନ ଶିବ ସତୀଙ୍କର ଯଜ୍ଞକୁ ଯିବା ପାଇଁ ଥିବା ଇଚ୍ଛାକୁ ଦେଖି ସତୀଙ୍କୁ ଏକୁଟିଆ ଯିବା ପାଇଁ କହିଲେ। ସତୀ ଯେତେବେଳେ ଯଜ୍ଞରେ ଯୋଗ ଦେଲେ, ତାଙ୍କର ପିତା ରାଜା ଦକ୍ଷ ତାଙ୍କୁ ଅନେକ ଅପମାନ ଦେଲେ। କହିଲେ, ତତେ ତ ମୁଁ ଡାକି ନଥିଲି, ତୁ କାହିଁକି ଏଠିକି ଆସିଛୁ? ମାତା ସତୀ କହିଲେ, ମୁଁ ତ ଘର ଲୋକ, ମତେ ବା ନିମନ୍ତ୍ରଣର କ'ଣ ଆବଶ୍ୟକ? ରାଜା ଦକ୍ଷ କହିଲେ, ତୁ ସେ ଭୂତମାନଙ୍କର ସର୍ଦ୍ଦାରକୁ ଯେବେଠୁ ବିବାହ କରିଛୁ, ତୁ ଆଉ ମୋ ଘର ଲୋକ ନୁହେଁ। ସତୀ ତାଙ୍କ ବାପାଙ୍କ ମନରେ ଥିବା ରାଗକୁ ଦେଖି ରାଜା ଦକ୍ଷଙ୍କୁ ବୁଝାଇ କହିଲେ, ସେ ଶିବଙ୍କୁ ବିବାହ କରି କେତେ ଖୁସିରେ ଅଛନ୍ତି। ତଥାପି ରାଜା ଦକ୍ଷ ଶିବଙ୍କୁ ଅନେକ ଅପମାନ ଦେଲା ଭଳି କଥା କହିଲେ। ମାତା ସତୀ ଶିବଙ୍କର ଏହି ଅପମାନ ସହି ପାରିଲେ ନାହିଁ ଓ ସେ ନିଜ ମନର ଅଗ୍ନିରେ ଜଳିଗଲେ। ଏହି କଥା ଯେତେବେଳେ ଭଗବାନ ଶିବ ଜାଣିଲେ,
ସେ ଅତ୍ୟନ୍ତ ରାଗିଗଲେ। ସେ ରାଗରେ ତାଣ୍ଡବ କରିବାକୁ ଲାଗିଲେ। ଏହି ତାଣ୍ଡବରେ 3 ଲୋକ ଥରହର ହେବାକୁ ଲାଗିଲା। ମହାଦେବ ଶିବ ରାଗରେ ତାଙ୍କର ଗୋଟିଏ ଜଟା ଛିଣ୍ଡାଇ ଭୂମିରେ ଜୋରରେ ମାରିଲେ। ସେଥିରୁ ବୀରଭଦ୍ର ଓ ଭଦ୍ରକାଳୀଙ୍କର ଉତ୍ପତ୍ତି ହେଲା। ସେମାନେ ରାଜା ଦକ୍ଷଙ୍କର ଯଜ୍ଞକୁ ଯାଇ ସବୁ ନଷ୍ଟ ଭ୍ରଷ୍ଟ କରିଦେଲେ। ବୀରଭଦ୍ରଙ୍କୁ ଅଟକାଇବା ପାଇଁ ସମସ୍ତ ଦେବତାମାନେ ଚେଷ୍ଟା କଲେ, କିନ୍ତୁ ବୀରଭଦ୍ର ସମସ୍ତଙ୍କୁ ହରାଇ ଦେଲେ, କାରଣ ସେ ମହାଦେବଙ୍କର ଅଂଶ ଥିଲେ। ଶେଷରେ ବୀରଭଦ୍ର ରାଜା ଦକ୍ଷଙ୍କର ହତ୍ୟା କଲେ। ବ୍ରହ୍ମା ଓ ବିଷ୍ଣୁ ଏହି ଧ୍ୱଂସ ବିଧ୍ୱଂସକୁ ବନ୍ଦ କରିବା ପାଇଁ ଶିବଙ୍କୁ ବୁଝାଇଲେ। ଶିବଙ୍କର ରାଗ ଶାନ୍ତ ହେଲା ପରେ ସେ ସମସ୍ତଙ୍କୁ ଜୀବନ ଦାନ ଦେଲେ ଓ ଛେଳିର ମୁଣ୍ଡଟିଏ ଲଗାଇ ରାଜା ଦକ୍ଷଙ୍କୁ ମଧ୍ୟ ଜୀବନ ଦାନ କଲେ। ବର୍ତ୍ତମାନ ରାଜା ଦକ୍ଷ ହୃଦୟଙ୍ଗମ କରିପାରିଲେ ଯେ ଭଗବାନ ଶିବ କେତେ ଉଦାର ବ୍ୟକ୍ତି। ସେ ନିଜର ଭୁଲ ବୁଝିପାରିଲେ ଓ ଭଗବାନ ଶିବଙ୍କୁ ଭୁଲ ମାଗିଲେ। କିନ୍ତୁ ଏହି ରାଗ, ଅଭିମାନ ଓ ଜିଦର ଫଳସ୍ୱରୂପ ରାଜା ଦକ୍ଷ ତାଙ୍କ ଝିଅ ଓ ଭଗବାନ ଶିବ ତାଙ୍କ ସ୍ତ୍ରୀଙ୍କୁ ହରାଇ ବସିଲେ। ଏହି ଗପରୁ କଣ ଶିଖିଲ? ଖାଲି କଣ ଜାତି, ରୂପ, ପଇସାର ମୂଲ୍ୟ ଅଛି? ସୁନ୍ଦର ମନ ଓ ଭଲ ଗୁଣର କଣ କୌଣସି ମୂଲ୍ୟ ନାହିଁ? ଏହି ରାଗ, ଅଭିମାନ ଓ ଜିଦ୍ ଠାରୁ ଆମେ ସମସ୍ତେ ଦୂରରେ ରହିବା ଉଚିତ। ଠିକ ବୁଝିଛ ପୁଚୁକା ପୁଚୁକି। ଆମେ ରାଗରେ ଥିଲା ବେଳେ ଭଲ, ଖରାପ, ଠିକ, ଭୁଲ ବିଚାର କରିପାରୁନାହିଁ ଏବଂ ତାର ଦଣ୍ଡ ଆମକୁ ନିଶ୍ଚୟ ମିଳେ। ଭଗବାନ ହେଲେ ମଧ୍ୟ ଦଣ୍ଡ ପାଇଛନ୍ତି। ଆମେ ତ ମଣିଷ ମାତ୍ର। କଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି। ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପିଢ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।